ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ଆଜି ସେପ୍ଟେମ୍ବର ଏଗାର ତାରିଖ ଶନିବାର ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା ତେବେ ନୂଆଖାଇରେ ସମସ୍ତଙ୍କୁ ମିଳିବ କାଳିଆ ଟଙ୍କା নূখখাইলিব কাংকা নূখখাই অৱসৰ আচন্ত এঘাৰ তাৰিখে চাছীমানক কািয়া যোজনাৰ টকা মিলিব মুখ্যমন্ত্ৰী নবীন পট্টনা ভিডিঅ' কনফাৰেন্সিং জৰিয়তে এই টকা প্ৰদানৰ শুভাৰম্ভ কৰ অধিক চাছীক সাতশ বয়ালিছ কোটি টকা প্ৰদান কৰাত্যেক চাষী আ একাউণ্টকু দুই হাজাৰ টকা লেখা যাব সূচনাযোগ্য যে এই পূৰ্বৰ উৎকল দিৱস অৱসৰৰে গত এপ্ৰিল এক তাৰিখে চাছীমান কািয়া টকা যোজনাৰ গোটেই কিস্তি মিলিছিল ପରବର୍ତ୍ତୀ ଖବର ସରକାରୀ ଚାକିରିଙ୍କୁ ଜିନ୍ସ ଓ ଟିସାର୍ଟ ପିନ୍ଧିବା ମନା ତେବେ ଏଣିକି ସରକିଆ ଚାକିରିଙ୍କୁ ଜିନ୍ସ ଓ ଟି ସାର୍ଟ ପିନ୍ଧିବା ମନା କରାଯାଇଅଛି ଉତ୍ତରାଖଣ୍ଡରେ ଏଭଳି ଏକ ନିୟମ ଲାଗୁ କରାଯାଇଅଛି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଉତ୍ତରାଖଣ୍ଡର ସରକାରୀ କର୍ମଚାରୀ ମାନଙ୍କ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଟି ସାର୍ଟ ଏବଂ ଜିନ୍ସ ପିନ୍ଧିବାକୁ ବାରଣ କରାଯାଇଅଛି ରିପୋର୍ଟ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜିନ୍ସ ଏବଂ ଟି ସାର୍ଟ ଭଳି ଇନ୍ଫର୍ମାଲ ଡ୍ରେସ୍କୁ ପିନ୍ଧିବା ବାରଣ କରାଯାଇଅଛି ସେ କହିଛନ୍ତି ଯେ ସମସ୍ତ ଜିଲ୍ଲା ଅଧିକାରୀ କର୍ମଚାରୀମାନେ ଅଫିସର ଡ୍ରେସ୍ କୋଡ୍ ପିନ୍ଧି ଆସିବେ ଉଚ୍ଚ ପଦାଧିକାରୀଙ୍କ ସହ ସାକ୍ଷାତ ସମୟରେ ଜିନ୍ସ ଟି ସାର୍ଟ ପିନ୍ଧିବା ଉଚିତ ନୁହେଁ ଏଥିସହ ଯେଉଁମାନେ ଏହାକୁ ପାଳନ ନ କରିବେ ସେମାନଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି ପରବର୍ତ୍ତୀ ଖବର ସରକାରୀ କର୍ମଚାରୀଙ୍କୁ ଝଟକା ସେପ୍ଟେମ୍ବର ପନ୍ଦର ସୁଦ୍ଧା ଟିକା ନ ନେଲେ ବାଧ୍ୟତାମୂଳକ ଛୁଟି ଦିଆଯିବ ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଡେଡ୍ଲାଇନ୍ ସେପ୍ଟେମ୍ବର ପନ୍ଦର ଏହି ତାରିଖ ସୁଦ୍ଧା ଅତି କମ୍ରେ ଟିକାର ଗୋଟିଏ ଡୋଜ୍ ନ ନେଲେ କର୍ମଚାରୀଙ୍କୁ ଛୁଟିରେ ପଠାଇଦେବେ ସରକାର କିନ୍ତୁ ଟିକାର କରୋନା ସଂକ୍ରମିତ ହୋଇଥିବା କର୍ମଚାରୀ ଏହି ନିୟମରୁ ବାଦ୍ ପଡ଼ିବେ ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସରକାର କହିଛନ୍ତି କରୋନା ବିରୋଧରେ ପଞ୍ଜାବ ସରକାର ଲଢ଼େଇ ଜାରି ରଖିଥିବା ବେଳେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି ତେବେ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କାରଣ ପାଇଁ ଟିକା ନେଉନଥିବା ଲୋକଙ୍କୁ ଏଥିରୁ ବିପଦ ବାଦ୍ କରାଯାଇଅଛି ଏହା ବ୍ୟତୀତ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ସେପ୍ଟେମ୍ବର ପନ୍ଦର ସୁଦ୍ଧା ଟିକାର ଗୋଟିଏ ଡୋଜ୍ ନେବା ବାଧ୍ୟତାମୂଳକ ଏହି ନିୟମ ନ ମାନିଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ ସରକାର ପରବର୍ତ୍ତୀ ଖବର ମଥୁର ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ବିକ୍ରି କରିବା ବ୍ୟାନ୍ କଲେ ଯୋଗୀ ସରକାର মথুৰা বৃন্দাবন অঞ্চলৰ মদস বক্ৰি কৰা উত্তৰ প্ৰদেশ যোগী চৰকাৰ মথুৰা বৃন্দাবনৰ দশ কিলোমিটৰ অঞ্চলক তীৰ্থস্থলী ভাৱে ঘোষণা কৰিছিল এই দশ কিলোমিটৰ অঞ্চলৰ মাংস আৰু মদ বী উপ নিষেধাশ ৰো মানে নিয়ম নমানি মাংস দোকান কৰি কৰাৰ কড়া কাৰ্যানুষ্ঠান নিজস্থ ঘোষিত অঞ্চলৰ মুনিছিপাল কৰ্পোৰেচন বাইশ টি ৱাৰ্ড অগী চৰকাৰ নিৰন্তৰ তীৰ্থস্থলী বাৰু ଛନ୍ତି ଅଯୋଧ୍ୟା ବାରାଣସୀ ମଥୁରାର ପର୍ଯ୍ୟଟକଙ୍କ ପାଇଁ ଅଧିକ ବ୍ୟବସ୍ଥା କରିବାକୁ ଯୋଗୀ ଆଜି ନିର୍ଦ୍ଦେଶ ନେଇଛନ୍ତି ପରବର୍ତ୍ତୀ ଖବର ଦୁନିଆର ଏପରି କିଛି ସ୍ଥାନ ଯେଉଁଠି କେବେ ବି ହୋଇନଥାଏ ରାତି সূৰ্যোদয় আৰু অস্ত হ'ব প্ৰাকৃতিক ঘটনা পূৰ্ব কাতে সূৰ্য উদয় অস্ত হোৱাৰ সময় জাণু লোক কিন্তু আপুনি জানা কি দূনিয়ে এপৰি কিছু স্থান ৰৌাৰে কেৱি সূৰ্য অস্ত হৈ নাই শুণিব আপোনাক আশ্চৰ্য লাগুবি এই স্থানক ৰাতিৰেশ বা ল অফ মিড নাইট সন্ কোৱা যায় নৰৱে এপৰি এক দেশ যে সূৰ্যাস্তৰ্কটিক চৰ্কল আছিলে অ ইৰোপৰ এক অংশ মে মাছৰ জুলাই মধ্য প্ৰায় ছৰ্যাস্ত গ্ৰেট ব্ৰিটেন পৰ োপৰ সবুঠাই বড়ো আইলাণ্ড হ'ল এঠাই ৰাতি সময়ৰ বি সূৰ্য কিৰণ ৰ জুলাই পৰ্যন্ত সূৰ্যাস্তীত এঠাই মছা বি নাথাকে এপৰি কিছু পৰিস্থিতিৰে যে বিনা মশা থকা স্থান বুলিব তে সঠা কু যি গ্ৰীষ্মী আইচলাণ্ড আৰু কুৰীৰ চহৰ মিড নাইট সন্ দেখা যায় ପରବର୍ତ୍ତୀ ଖବର ଆଜି ରାଜ୍ୟରୁ ସୁସ୍ଥ ହେଲା ଆଉ ଛଅଶହ ଅଣାନବେ ଆକ୍ରାନ୍ତ ଏବେ ଆଜି ରାଜ୍ୟରୁ ଛଅଶହ ଅଣାନବେ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଦେଇଅଛି ଆଜି ସର୍ବାଧିକ ଖୋର୍ଦ୍ଧାରୁ ଦୁଇଶହ ଛୟାଳିଶ କଟକରୁ ଶହେ ତିନି ପୁରୀରୁ ଅଠେଇଶ ଯାଜପୁରରୁ ସତେଇଶ ବାଲେଶ୍ୱରରୁ ବାଇଶ ମୟୂରଭଞ୍ଜରୁ ମଧ୍ୟ ବାଇଶ ଭଦ୍ରକରୁ ଅଠର ଜଗତସିଂହପୁରରୁ ସତର ସମ୍ବଲପୁରରୁ ଷୋହଳ ଢେଙ୍କାନାଳରୁ ପନ୍ଦର ନୟାଗଡ଼ରୁ ପନ୍ଦର ଅନୁଗୁଳରୁ ବାର କେନ୍ଦୁଝରରୁ ବାର ମାଲକାନଗିରିରୁ ମଧ୍ୟ ବାର କେନ୍ଦ୍ରାପଡ଼ାରୁ ଆଠ ଦେବଗଡ଼ରୁ ସାତ ରାଜ

ଅଠାନବେ ଜଣ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା ଆଠ ହଜାର ଚଉରାଅଶୀ କୁ ବୃଦ୍ଧି ପାଇଅଛି ପରବର୍ତ୍ତୀ ଖବର ଅନଲାଇନରେ କେତେ ପିଲା ପାଠ ପଢୁଛନ୍ତି ତଥ୍ୟ ସାଙ୍ଘାତିକ এবার ডিজিটাল ভারতের মহামারী কোভিড কালের কেতে পিলা অনলাইন রে পাঠ পড়ুটি আতে পিলা পাঠ পড়া ছাড়দেলে নি আজকাল এমি প্রশ্ন এবে সাধারণ উঙ্কি মারুবা বেড়ে লকডাউন এমরজেন্সি রিপোর্ট অন স্কুল এজুকেশন সর্ভে রিপোর্ট দিয়ে উদ্বেগজনক তথ্য রিপোর্ট অনুসারে গ্রামাঞ্চলের সৈত্রিশ প্রত ও সহরাঞ্চলের উনিশ প্রত্রছাত্রী পাঠ পড়া ছাড় দেশের মাত্র আঠ প্রশত ছাত্র নিয়মিত অনলাইন পাঠ পড়ুটি এনে পিলাঙ্ ভবিষ্যৎ ଥା ଚିନ୍ତା କରି ତୁରନ୍ତ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଛନ୍ତି ଗ୍ରାମାଞ୍ଚଳର ସତାନବେ ପ୍ରତିଶତ ଓ ସହରାଞ୍ଚଳର ନବ ପ୍ରତିଶତ ଅଭିଭାବକ ଓଡ଼ିଶାରେ ମଧ୍ୟ ଅନଲାଇନ୍ରେ ସବୁ ଫିଲ୍ମଙ୍କୁ ଶିକ୍ଷା ପ୍ରଦାନ କରିବା ସମ୍ଭବ ହେଉନଥିବା ବେଳେ ସ୍ୱୀକାର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରବର୍ତ୍ତୀ ଖବର ସମୁଦ୍ରରେ ଘୁରି ବୁଲୁଛି ଅବିଶପ୍ତ ଜାହାଜ ଯିଏ ଦେଖିବ ସିଏ ମରିବ তবে সমুদ্রের ঘুরি বুলুচি ভূত জাহাজ যখন তাহার মৃত্যু হব আপন মানে কেবে না কেবে নিশ্চিত ফ্লাইং ডান সিপ বিষয় শুথে কুয়া যায় যে এহা এক অবিশপ্ত জাহাজ এই জাহাজ দীর্ঘ চারি বর্ষ হল অবিশপ্ত হয়ে সমুদ্র ভিতরে ঘুরি বুলুচি এই জাহাজ আধার করে অনেক কাহণী রচনা আছে এই কারণর এ সববে চর্চার রয়ে আসছে এই জাহাজ দেখে অশুভ বলে বিশ্বাস রই যায় যে সমুদ্র ভিতরে কে যদি এই জাহাজ দেখে তবে সে জাহাজে ধ্বংস হৈ যায় এই অবিশপ্ত জাহাজকেই বিশ্বস্তৰৰ অনেক টেলিভিজন শ' আৰু লোকপ্ৰিয় ফিল্ম তিয়াৰিছে খালি এতিকি নুহে অনেক লোক কয় যে এই ফাইং ডচম্যান চিফ দেখিছিল তে সেই কথা কেতি দূৰ সত এযায় প্ৰমাণিত হৈ পাৰি নাহ বিংশ শতাব্দীৰ মহান লেখক নিকলছ মানসৰেট এখন দেখিব দ্বিতীয় বিশ্বযুদ্ধ সময়ত এখন প্ৰশান্ত মহাসাগৰ দেখিছে ପରବର୍ତ୍ତୀ ଖବର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କାଲିଠୁ ବଦଳିଯିବ ପାଣିପାଗ ତେବେ ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଅଛି ଚବିଶ ଘଣ୍ଟା ମଧ୍ୟରୁ ଉତ୍ତର ତତ୍ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରର ଏକ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହାପରେ ଅଠଚାଳିଶ ଘଣ୍ଟା ମଧ୍ୟରୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଅଛି ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ ବିଶେଷ କରି ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି ଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ଲଘୁଚାପ ପ୍ରଭାବରେ ପନ୍ଦର ତାରିଖ ପର୍ଯ୍ୟନ୍ତ ରହିବ ବର୍ଷା ସମୟରେ ଘଣ୍ଟା ପ୍ରତି ପଚାଶରୁ ଷାଠିଏ କିଲୋମିଟର ବେଗରେ ପବନ ବହିବ ପରବର୍ତ୍ତୀ ଖବର ସେପ୍ଟେମ୍ବର ଏଗାର ତାରିଖରୁ ଆରମ୍ଭ ହେବ ଜେଇ ଆଡଭାନ୍ସ ପଞ୍ଜିକରଣ তবে জেই আডভা পঞ্জীকরণ এগারো সেপ্টেম্বর দুই হাজার একুশ রু আক্রম রয়েছে যেউ পরীক্ষার্থী মানে জেই মে দু পচাশ হাজার অঙ্ক সুরক্ষিত অনেক সে পঞ্জীকরণ করা যোগ্য হে জই আডভা পঞ্জীকরণ এগারো সেপ্টেম্বর দুই হাজার একুশ রু আ্যৌ পরীক্ষার্থী মানে জেইর মুখ্য ফলাফল দুই হাজার একুশ প্রথম দুই লক্ষ পচাশ হাজার পদবী সুরক্ষিত করবে সে জই আডভা টেস্ট আবেদন করা যোগ্য হবে হবেন পাৰিব যে জই আডভান্স হ'ল আই টি আই আডমিছন পৰীক্ষা চলিত বৰ্ষ খডগপুৰ ইণ্ডিয়ান ইনষ্টট্যুট অফ টেকন'লজি পৰীক্ষা কৰিব আই টি খড্গপুৰ এঘাৰ চেপ্টেম্বৰ দুই হাজাৰ একৈশে জেই আডাঞ্চ আবেদন ফৰ্মশ কৰা অপলোড হ'ব তাৰ অফিচিয়েবছাইট হ'ব জে ই ইট এট আই এন তেবাৰশা কৰোঁ আজিৰ গুৰুত্বপূৰ্ণ খবৰগুডিক আপোনাক নিশ্চিতভাৱে ভাল লাগি থাকিব যদি ভাল লাগি থৈ ভিডিঅ'কু গোটেই লাইক কৰোঁ আৰু চানেলক সবসক্ৰাইব কৰিব বিল্কি ভুল আপোনালোক ভাল পাই স্বৰূপ ভিডিঅ'কু চেয়াৰ কৰি দখা হ'ব লেটেষ্ট অপডেট্ৰে তেব পৰ্যন্ত বিদায় নেও বন্দে মাতৰম টেক কেয়াৰ বাই